ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ବାସ କରିବ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ସମସ୍ତ ବିଷୟ କରିପାରିବା ଏବଂ ପବିତ୍ର ଆତ୍ମାଙ୍କର ଦ୍ୱାରା ଆମେ ସମସ୍ତ ବିଷୟ କରିବା ସତ୍ତ୍ୱେ ଆମେ ତାଙ୍କର କାର୍ଯ୍ୟ ମଧ୍ୟ ଆମେ କରିପାରିବା, ତାଙ୍କର ଫଳ ଆମେ ଦେଖିପାରିବା, ଆତ୍ମାଙ୍କ ଫଳ ଆମେ ପାଇବା। ଗାଲାତ୍ୟ ପୁସ୍ତକରେ ଲେଖାଯାଏ, ସେଇଥିପାଇଁ ଯଦି ଆମେ ଯଦି ଆତ୍ମାଙ୍କ ଫଳ ପଳିବା ନାହିଁ ତେବେ ଆମେ କେଉଁ ଫଳ ପଳିବେ? ଶୈତାନ ଆମମାନଙ୍କୁ ଚାହେଁ ଯେତେବେଳେ ଆମେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବଢ଼ିବା, ଶୈତାନ ଚେଷ୍ଟା କରେ ଯେ ଏହି ବ୍ୟକ୍ତି ଆତ୍ମାଙ୍କ ଫଳ ନ ପଳୁ, ଏହି ବ୍ୟକ୍ତି ଆତ୍ମାଙ୍କ ଫଳ ନ ପଳୁ। ଶୈତାନ ଚାହେଁ ଜଣକୁ ବିଶ୍ୱାସୀ ହେଉ କିମ୍ବା ଅବିଶ୍ୱାସୀ ହେଉ ସେ ଦୁଷ୍ଟ କରିବାକୁ ଚାହେଁ। ଇଭେନ୍ ସେ ଫାଳକ ମଧ୍ୟ ହେଇଥାଉ, ଯେତେବେଳେ ବିଶ୍ୱାସରେ ଦୃଢ଼ ହୋଇନାହିଁ ସେତେବେଳେ ସେ କିଛି ମଧ୍ୟ କରିପାରେ ନାହିଁ। ଯେତେବେଳେ ସେ ବାକ୍ୟରେ ଦୃଢ଼ ହେବ ତେବେ ସେ ବିଜୟ ଲାଭ କରିବ, ଶୈତାନକୁ ପରାଜୟ କରିବ ଏବଂ ସେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଜୟ ହେବ। ଯେତେବେଳେ ଆମେ ଆପଣା ହୃଦୟରେ ଯୀଶୁଖ୍ରୀଷ୍ଟଙ୍କୁ ସ୍ଥାନ ଦେବା ନା ମରଣକୁ ଭୟ